जहाँ ହେଇଥିଲା ଭଲ ହେଇଥିଲା, ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହିଁ ହେବ। ଏଇ କଥାର ମର୍ମ ସମସ୍ତେ ବୁଝିପାରନ୍ତିନି। ବିଶେଷ କରି ଯଦି କିଏ କୌଣସି ଅସୁବିଧାର ସମ୍ମୁଖୀନ ହେଇଛି, ଯଦି ଆପଣ ତାଙ୍କୁ ଏଇ କଥା କହିବେ, ସେ ନିଶ୍ଚିତ ଭାବରେ ଏଇ କଥାକୁ ଭଲ ଭାବରେ ନେବେ ନାହିଁ। ତ ଏଇ କଥାର ମର୍ମ ବୁଝିବା ପାଇଁ ଆମକୁ ଗୋଟେ ଛୋଟିଆ ଷ୍ଟୋରିଟେ ଶୁଣିବାକୁ ପଡ଼ିବ। ଥରେ ଶିବ ପାର୍ବତୀ ଆକାଶ ମାର୍ଗ ଦେଇ ଗତି କରୁଥିଲେ। ତଳେ ଦେଖିଲେ ଗୋଟେ ଗାଈଟିଏ ଗୋଟେ ପଙ୍କ ଗଡ଼ିଆ ଭିତରେ ଫସିଯାଇଛି। ତ ପାର୍ବତୀଙ୍କୁ ବହୁତ ଦୁଃଖ ଲାଗିଲା। ସେ ତେଣୁ ଶିବଙ୍କୁ କହିଲେ, ପ୍ରଭୁ ଗାଈଟିକୁ ବଞ୍ଚାନ୍ତିନି? ତେଣୁ ଶିବ କହିଲେ, ଦେବୀ ଅପେକ୍ଷା କର, ଗାଈକୁ ବଞ୍ଚିବା ବେଲା ଆସିବ। କିଛି ସମୟ ପରେ ଜଣେ ବ୍ୟକ୍ତି ଆସିଲେ, ଦେଖିଲେ ଚାରିଆଡ଼କୁ ଚାହିଁକି କେହି ନାହାନ୍ତି। ସେ ତେଣୁ ଗାଈ ଉପରକୁ ଡିଆଁ ମାରିଦେଇ ବସିଗଲେ। ଆଉ ଯେଉଁ ଲୋଟାଟି ଆଣିଥିଲେ ସାଙ୍ଗରେ, ସେ ଲୋଟାରେ ଟିକେ ଟିକେ ପାଣି ଆଣି ନିଜ ଉପରେ ଢାଳି ଗାଧୋଇ ପଡ଼ିକି ପଳେଇଲେ। ତ ଦେବୀ ଏଇଟାକୁ ଦେଖି ବହୁତ ରାଗିଗଲେ। କହିଲେ, ପ୍ରଭୁ ଏତେ ବଡ଼ ପାପ ସେ ଲୋକ କଲା, ଆପଣ ତାକୁ ଯିବାକୁ କେମିତି ଦେଲେ? ପ୍ରଭୁ କହିଲେ, ଦେବୀ ଅପେକ୍ଷା କର, ତାର ପାପର ଦଣ୍ଡ ସେ ପାଇବ, ଆଉ ଗାଈକୁ ବି ବଞ୍ଚିବା ବେଲା ଆସିବ। ପୁଣି କିଛି ସମୟ ପରେ ଜଣେ ଯୁବକ ଆସିଲେ, ଦେଖିଲେ ଗାଈଟି ଫସିଯାଇଛି ପଙ୍କ ଗଢ଼ିଆରେ। ସିଏ କ'ଣ କଲେ, ଆଗ ଗାଈଟିକୁ ଧୀରେ ଧୀରେ ଟାଣିକି ବାହାର କଲେ। ତାପରେ ଟିକେ ଟିକେ ପାଣି ଆଣି ତାର ଗୋଡ଼ ଧୋଇଦେଲେ, ଧୋଇକି ତାକୁ ଯିବାକୁ ଦେଲେ। ତାପରେ ନିଜେ ଗାଧୋଇକି ଘରକୁ ଗଲେ। କିନ୍ତୁ ଘରକୁ ଯାଇକି ପହଞ୍ଚନ୍ତେ ସାପ କାମୁଡ଼ାରେ ତାଙ୍କର ମୃତ୍ୟୁ ହେଇଗଲା। ତ ଦେବୀଙ୍କୁ ଏ କଥା ବହୁତ କଷ୍ଟ ଲାଗିଲା। ସେ ପ୍ରଭୁଙ୍କୁ କହିଲେ, ପ୍ରଭୁ ଇଏ କି ଅନ୍ୟାୟ, ସେ ଏତେ ପୁଣ୍ୟ କଲା, ତାର ପୁଣ୍ୟ ଫଳ କ'ଣ ସର୍ପଦଂଶନ? ତେଣୁ ପ୍ରଭୁ ତାଙ୍କୁ କହିଲେ, ଦେବୀ ଅପେକ୍ଷା କର, ତୁମର ସବୁ ପ୍ରଶ୍ନର ଉତ୍ତର ତମେ ପାଇଯିବ। କିଛି ବର୍ଷ ପଳେଇଲା। କିଛି ବର୍ଷ ପରେ ପୁଣି ଥରେ ଆକାଶ ମାର୍ଗ ଦେଇ ଶିବ ପାର୍ବତୀ ଗତି କରୁଥାନ୍ତି। ଦେଖିଲେ ତଳେ ଗୋଟେ ଯୁବକର ରାଜ୍ୟ ଅଭିଷେକ ହେଉଛି। ଶିବ କହିଲେ, ଦେବୀ ଚିହ୍ନିଲ ଏଇ ଲୋକଟି କିଏ? ଦେବୀ ଭଲସେ ଦେଖିକି କହିଲେ, ଇଏ ତ ସେଇ ପିଲାଟି ଯିଏ ଗାଈକୁ ବଞ୍ଚେଇଥିଲା ଆଉ ଯାହାକୁ ସାପ କାମୁଡ଼ାରେ ଯାହାର ମୃତ୍ୟୁ ହେଇଥିଲା। ଶିବ କହିଲେ, ସେଇ କଥା ହିଁ ମୁଁ ସେତେବେଳେ ତୁମକୁ କହୁଥିଲି, ଯେ ସେ ଏତେ ପୁଣ୍ୟ ତାର ବଢ଼ିଗଲା ଯେ ସେ ଯେଉଁ ଗରିବ ପରିବାରରେ ଥିଲା ସେତେବେଳେ, ସେ ପରିସ୍ଥିତି ତା ପାଇଁ ଉଦ୍ଦିଷ୍ଟ ନଥିଲା। ତେଣୁ ତାକୁ ମରିବାକୁ ପଡ଼ିଲା ତାର ପୁଣ୍ୟର ଫଳ ପାଇବା ପାଇଁ। ସେଥିପାଇଁ ତାକୁ ମରିବାକୁ ପଡ଼ିଲା। ପୁଣି କିଛି ବାଟ ଗଲେ ଯାଇ ଦେଖିଲେ ଜଣେ ବୃଦ୍ଧ କୁଷ୍ଠ ରୋଗରେ ପୁରା ବହୁତ କଷ୍ଟ ପାଇକରି ଚିତ୍କାର କରୁଛନ୍ତି। ତେଣୁ ଶିବ କହିଲେ, ଦେବୀ ଚିହ୍ନିଲ ଇଏ ଲୋକଟି କିଏ? ଦେବୀ ଭଲ କରି ଦେଖିକି କହିଲେ, ଇଏ ତ ସେଇ ଲୋକ ଯେ ଗାଈ ଉପରେ ଚଢ଼େଇ ଗାଧୋଇକି ପଳେଇଥିଲା। ଶିବ କହିଲେ, ସେଇ କଥା। ସେ ଏତେ ପାପ ସେଦିନ କରିଥିଲା ଯେ ତାର ପାପ ଫଳ ସେ ନ ଭୋଗି ସାରିବା ପର୍ଯ୍ୟନ୍ତ ତାର ମୃତ୍ୟୁ ବି ହେବନି। ତେଣୁ ସେ କୁଷ୍ଠ ରୋଗରେ ଏ ପର୍ଯ୍ୟନ୍ତ ସଢ଼ୁଛି। ତ ଏଇ ଗପଟି କହିବାର ଅର୍ଥ ଏଇଆ, ଆମେ ଆମ ନିଜ ପାଇଁ ହିଁ ସଂସାରକୁ ଆସିଛନ୍ତି। ସଂସାରକୁ ଆସିଲା ପରେ ଆମେ ବନ୍ଧନରେ ବାନ୍ଧି ହେଇଯାଉଛନ୍ତି। ତେଣୁ ଭଲ ହେଲେ ଆମରି ପାଇଁ ହିଁ ହେବ, ଖରାପ ହେଲେ ଆମରି ପାଇଁ ହିଁ ହେବ। ଆମ କର୍ମର ଫଳ ଯାହା, ସେ ଆମକୁ ହିଁ ଭୋଗିବାକୁ ପଡ଼ିବ, ଆମ ପାଇଁ ଆଉ କାହାକୁ ନୁହଁ। ଧନ୍ୟବାଦ।